ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବିନାଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସ୍ମାର୍ଟ ଏଜୁକେସନ କୁ। ଆଜି ଆମେ ପଢିବା ନବମ ଶ୍ରେଣୀ ଜୀବ ବିଜ୍ଞାନ ବହିର ପ୍ରଥମ ଚାପ୍ଟର ର କିଛି ଏମସିକ୍ୟୁ, ଯାହାକି ରହିଛି ଜୀବ ଜଗତର ବର୍ଗୀକରଣ। ତ ଚାଲ ଦେଖିନବା। ଆଜି 20ଟି ଏମସିକ୍ୟୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା, ଜୀବ ଜଗତର ସବୁଠାରୁ ଛୋଟ ଏବଂ ଅକ୍ଷୁଣ୍ଣ ଜୀବ କଣ? ଅପସନ ଏ ଅମିବା, ଅପସନ ବି ହେଲା bacteria, option C virus, option D ହେଲା ଫଙ୍ଗସ। ସଠିକ ଉତ୍ତରଟି କଣ? ସଠିକ ଉତ୍ତରଟି ହେଲା ଅପସନ ବି ବ୍ୟାକ୍ଟେରିଆ। ଏଇଟା ହବ ସଠିକ ଉତ୍ତର। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍, ସେଲ ବିଭିନ୍ନତା ଯାହା ମୁଖ୍ୟ କରେ। ସେଲ ବିଭିନ୍ନତା କଣ, କାହାକୁ ମୁଖ୍ୟ କରେ? ଶରୀର ଆକୃତି, ପରିବାର ଏବଂ ପ୍ରଜାତି, ସେଲ ଏବଂ କାର୍ଯ୍ୟ, ଖାଦ୍ୟର ପ୍ରକାର। ସଠିକ ଉତ୍ତରଟି କଣ ହଉଛି? ଅପସନ ସି, ସେଲ ସେଲ ଆଉ ତାର କାର୍ଯ୍ୟକୁ ମୁଖ୍ୟ କରୁଛି। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କଣ କହିଛି? ମନୋସେଲୁଲାର ଜୀବର ଉଦାହରଣ କଣ? ଏ ହେଲା ମାନବ, ବି ହେଲା ଏମିବା, ସି ହେଲା ସ୍ଲିଙ୍ଗ ଫିସ୍, ଡି ହେଲା ମାଛ। ସଠିକ ଉତ୍ତର କୋଉଟା ହବ? ସଠିକ ଉତ୍ତର ହେଇଯିବ ଅପସନ ବି ଏମିବା। ସରି, ଏଇଟା। ତାର 4 ନମ୍ବର କ୍ୱେଶ୍ଚିନ୍ ଦେଖ, ପୋଲିସେଲୁଲାର ଜୀବର ଲକ୍ଷଣ କଣ? ଅପସନ ଏ ହେଲା ଏକକ ସେଲ, ଅପସନ ବି ହେଲା ଅନେକ ସେଲ, ଅପସନ ସି ହେଲା ଚେତନା ନଥିବା, ଅପସନ ଡି ହେଲା ଭାଇରସ। ସଠିକ ଉତ୍ତରଟି ହେଉଛି ଅପସନ ବି, ଏଇଟା ଅନେକ ସେଲ। ତାପରେ ମୂଳ କଣ? ପରିବାର ନା ପ୍ରକୃତିର ପରିବର୍ତ୍ତନ ନା ମାଧ୍ୟମରେ ରହିବା ନା ସେଲ ଗଠନ। ସଠିକ ଉତ୍ତରଟି କଣ? ସଠିକ ଉତ୍ତରଟି ହେଲା ଅପସନ ଡି, ସେଲ ଗଠନ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଜାତି ଓ ପରିବାରର ମଧ୍ୟରେ ମୁଖ୍ୟ ତଫାତ କଣ? ପରିବାର ଅନେକ ପ୍ରଜାତି ନା ପ୍ରଜାତି ଅନେକ ପରିବାର ନା ସେଲ ଗଠନ ନା ଆକୃତି ଏବଂ ରଙ୍ଗ। ଚାରିଟାଙ୍କ ଭିତରୁ କୋଉଟା ହେଇଯିବ? ସଠିକ ଉତ୍ତରଟି ହଉଛି ତମର ଏ, ଅପସନ ଏ, ପରିବାର ଅନେକ ପ୍ରଜାତି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ପ୍ରଜାତିର ଜୀବକୁ ନିର୍ଦ୍ଦିଷ୍ଟ କରିବା ପାଇଁ କଣ ଦିଆଯାଏ? ସାଧାରଣ ନାମ ନା ବାଇନୋମିଆଲ ନାମ ନା ପରିବାର ନା ବର୍ଗ? କଣ ଦିଆଯାଏ? ଅପସନ ବି, ବାଇନୋମିଆଲ ନାମ ଦିଆଯାଏ। ଓକେ, କ୍ଲିୟର। ତାର 8 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନରୁ କେଉଁ ସଦୃଶ ଜୀବ ଅସଂଗଠିତ ଗୋଷ୍ଠୀରେ ଥାଏ? ଅପସନ ଏ ହେଲା ପୋଲିସେଲୁଲାର, ବି ହେଲା ମୋନୋସେଲୁଲାର, ତାର ସି ହେଲା ପରିବାର, ଡି ହେଲା ବର୍ଗ। ସଠିକ ଉତ୍ତର କୋଉଟା? ସଠିକ ଉତ୍ତର ହେଲା ଅପସନ ବି, ମୋନୋସେଲୁଲାର। 9 ନମ୍ବରଟା ଦେଖ, ଜୀବ ବିଭିନ୍ନତା କେଉଁ ସୂତ୍ରରେ ବର୍ଗୀକୃତ ହୁଏ? ପରିବାର, ପ୍ରଜାତି, ବର୍ଗ, ବିଭାଗ, ସେଲ। ଏଇ ଚାରିଟାଙ୍କ ଭିତରୁ ଦେଖ କୋଉଟା ହବ। 9 ନମ୍ବର, 9 ନମ୍ବର ହେଲା ଅପସନ ବି। ଏଇଟା ଅପସନ ବି ହବ ସଠିକ ଉତ୍ତର। ପ୍ରଜାତି, ପରିବାର, ବର୍ଗ, ତାପରେ ବିଭାଗ, ତାପରେ ହେଲା ସେଲ। ତାପରେ ବ୍ୟାକ୍ଟେରିଆ କଣ? 10 ନମ୍ବର କ୍ୱେଶ୍ଚିନ୍ ହେଲା, ବ୍ୟାକ୍ଟେରିଆ କଣ? ବ୍ୟାକ୍ଟେରିଆ ମୋନୋସେଲୁଲାର ନା ପୋଲିସେଲୁଲାର ନା ଅକ୍ଷୁଣ୍ଣ ନା ଫଙ୍ଗସ? ବ୍ୟାକ୍ଟେରିଆଟା ଗୋଟେ କଣ? ବ୍ୟାକ୍ଟେରିଆଟା ହେଲା ଗୋଟେ ମୋନୋସେଲୁଲାର। ବ୍ୟାକ୍ଟେରିଆର ଗୋଟିଏ ସେଲ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଟା, ଫଙ୍ଗସ ଏବଂ ଉଦ୍ଭିଦ ମଧ୍ୟରେ ସଦୃଶତା କଣ? ଦୁଇଟାଙ୍କ ସେଲ ଥିବା ନା ଦୁହିଁ ଯାଙ୍କ ପ୍ରକାର ଖାଦ୍ୟ ନିଜେ ତିଆରି କରନ୍ତି, ଦୁଇ ଜଣଙ୍କ ସେଲ ବାହାରେ ରହିଛି ନା ପରିବେଶ ସହ ଅନୁକୂଳ? 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ତାର? ଦୁଇ ସେଲ ବାହାର। ଏଇଟା ହେଲା ସଠିକ ଉତ୍ତର। ସେଲ ବାହାର ରହିଛି, ସେଲ ବାହାର ରହିଛି। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ଜୀବ ପ୍ରକାର ବିଭାଗ କଣ ହୁଏ? ତାର ଜୀବର ପ୍ରକାର ବିଭାଗ କଣ ହୁଏ? ପ୍ରଜାତି ନା ସେଲ୍ ନା ବର୍ଗ ନା ପରିବାର? 12 ନମ୍ବର ସଠିକ ଉତ୍ତର କୁହ। ଅପସନ ଅପସନ ହବ ଅପସନ ସି, ବର୍ଗ। ସଠିକ ଉତ୍ତର ହେଲା ବର୍ଗ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ପ୍ରଜାତି ଚିହ୍ନିବାର ସର୍ବୋତ୍ତମ ଉପାୟ କଣ? ଆକୃତି ଏବଂ ରଙ୍ଗ ନା ବାଇନୋମିଆଲ ନାମ ନା ପରିବାର ନା ପ୍ରକାର? ପ୍ରଜାତି ଚିହ୍ନିବାର ସର୍ବୋତ୍ତମ ଉପାୟ ଏଟା କଣ? 13 ନମ୍ବର ସଠିକ ଉତ୍ତରଟା କଣ କୁହ। ତାର ବାଇନୋମିଆଲ ନାମ ଏଇଟା। ଓକେ, ତା ନାମରୁ ଆମେ ତାକୁ ଚିହ୍ନି ପାରିବା। ତାର 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଜୀବ ବିଭିନ୍ନତାର ମୁଖ୍ୟ ଲକ୍ଷଣ କଣ? ଜୀବ ବିଭିନ୍ନତାର ମୁଖ୍ୟ ଲକ୍ଷଣ କଣ? ନା ସେଲ୍ ଗଠନ ଏବଂ ଶରୀର ଆକୃତି, ପରିବାର ଗଠନ ନା ପ୍ରଜାତି ନା ଭାର? 14 ନମ୍ବର ସଠିକ ଉତ୍ତର ହେଉଛି ଅପସନ ଏ। ଅପସନ ଏ କଣ ନା ସେଲ୍ ଗଠନ ଏବଂ ଶରୀରର ଆକୃତି। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ମୋନୋସେଲୁଲାର ଜୀବ ବୃହତ ହୋଇପାରେ କଣ ନାହିଁ, ନା ପୋଲିସେଲୁଲାର ହେବା ସମ୍ଭବ, ନା ଫଙ୍ଗସ ନା ଅମିବା? ମୋନୋସେଲୁଲାର ଟା କେଉଁ ବୃହତ ଜୀବଟି ହୋଇପାରେ? 15 ନମ୍ବର ସଠିକ ଉତ୍ତରଟି ହେଲା ଅପସନ ଡି, ଏମିବା। 16 ନମ୍ବର ଦେଖ, 16 ନମ୍ବର କଣ ଦେଇଛି? ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ମୁଖ୍ୟ ତଫାତ କଣ? ନା ମାନବ ହେବା, ନା ସେଲ୍ ପ୍ରକାର, ନା ପରିବାର, ନା ବର୍ଗ? ସଠିକ ଉତ୍ତରଟି କଣ? ସଠିକ ଉତ୍ତରଟି ହେଲା ଅପସନ ବି, ସେଲ୍ ପ୍ରକାର। ତାର 17 ନମ୍ବର କ୍ୱେଶ୍ଚିନ୍ ଟା ଦେଖ, ପ୍ରଜାତି ସହିତ ପରିବାରର ନିର୍ଣ୍ଣୟ। ପରିବାର is equal two ଗୋଷ୍ଠୀରେ ଅନେକ ପ୍ରଜାତି, ପରିବାର ମାନେ ଗୋଷ୍ଠୀରେ ଅନେକ ପରିବାର, ଜୀବ ବିଭିନ୍ନ, ସେଲ୍ ଗଠନ। 17 ନମ୍ବର କଣ? ସଠିକ ଉତ୍ତରଟି ହେଉଛି ଅପସନ ଏ। ସଠିକ ଉତ୍ତରଟି ହେଲା ଅପସନ ଏ, ପରିବାର ଗୋଷ୍ଠୀରେ ଅନେକ ପ୍ରଜାତି। 18 ନମ୍ବରଟି ଦେଖ, ଫଙ୍ଗସ ଏବଂ ବ୍ୟାକ୍ଟେରିଆ ସହିତ ସଦୃଶ୍ୟ କଣ? ନା ଦୁଇଟି ସେଲ୍ ଅଛି, ନା ଦି ଜଣଙ୍କ ସଦୃଶ୍ୟ କୋଉଟା? ଦି ଜଣଙ୍କର ସମାନ ଅଛି, ଦୁହିଁଙ୍କର ସେଲ୍ ଅଛି, ନା ଦୁହି ପରିବେଶ ସହ ଅନୁକୂଳ ଦି ଜଣଙ୍କ, ଦୁଇ ଜଣଙ୍କ ମୋନୋସେଲୁଲାର ନା ପୋଲିସେଲୁଲାର? କୋଉଟା ହବ? ସଠିକ ଉତ୍ତରଟି ହେଲା option A. Option A, option A ହେଲା ଦୁଇଟି ଙ୍କର ସେଲ୍ ଅଛି। ତାର 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଜୀବ ବିଭିନ୍ନତାର ଅଧ୍ୟୟନକୁ କଣ କୁହାଯାଏ? ଜୀବ ବିଭିନ୍ନତାର ଅଧ୍ୟୟନକୁ କଣ କୁହାଯାଏ? ଜୀବ ବିଜ୍ଞାନ ନା ଟାକ୍ସୋନୋମି ନା ରାସାୟନିକ ନା ପରିବେଶ? କଣ କୁହାଯାଏ? ସଠିକ ଉତ୍ତରଟି ହେଲା ଟାକ୍ସୋନୋମି। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଟା ଦେଖ, ଜୀବ ବିଭିନ୍ନତା ସମ୍ପର୍କରେ ସଠିକ କଥା କେଉଁଟି? ପରିବାର ଏବଂ ପ୍ରଜାତି ସମାନ, ନା ଏକ ବର୍ଗରେ ଅନେକ ପରିବାର ଥାଏ, ନା ପୋଲିସେଲୁଲାର ସେମାନେ ଏକ ସେଲ୍, ନା ପ୍ରଜାତି ଅନେକ ବର୍ଗ ରହିଥାଏ? ସଠିକ ଉତ୍ତରଟି ହେଲା ଏକ ବର୍ଗରେ ପରିବାର ଅନେକ ପରିବାର ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କରିବାକୁ ଭୁଲିବନି। ଆଉ କେଉଁ ଚାପ୍ଟରର ଭିଡ଼ିଓ ଚାହୁଁଛ କହିଲେ ମୁଁ ସେଇ ଚାପ୍ଟରର ଭିଡ଼ିଓ ବନେଇବି।